ଏଥର ମୁଁ ଆମନ୍ତ୍ରଣ କରିବାକୁ ଚାହିଁବି ଜଣେ ସ୍ୱନାମଧନ୍ୟା ଲେଖିକାଙ୍କୁ ଆମ ଗହଣରେ ଅଛନ୍ତି ଉତ୍ସବର ଅନ୍ୟତମ ଅତିଥି ତଥା ମୁଖ୍ୟ ବକ୍ତା ସୁସ୍କିତା ବାଗ୍ଚୀ ମୋ ସ୍କୁଲ୍ ଅଭିଯାନର ଅଧ୍ୟକ୍ଷା ଶ୍ରୀମତୀ ବାଗ୍ଚୀ ଉଭୟ ଓଡ଼ିଆ ଏବଂ ଇଂରାଜୀ ସାହିତ୍ୟ ଜଗତରେ ଏକ ଅତି ପରିଚିତ ନା ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା ଉଚ୍ଚକୋଟିର ଏହି ଲେଖିକାଙ୍କର ଲେଖନୀର ଯାତ୍ରା ସମ୍ପର୍କରେ ଆମେ ଜାଣିବା ସୁଚରିତାରୁ ଆଜିଯାଏ କ'ଣ ପରିବର୍ତ୍ତନକୁ ସେ ଦେଖିଛନ୍ତି ଏ ପରିବର୍ତ୍ତନ ସକାରାତ୍ମକ କି ନୁହେଁ ଏବଂ ଜାଣିବା ତାଙ୍କ ଝରକାରୁ ଆଜିକାଲି ମୋ ଭାଷାର ପୃଥିବୀ ସତରେ ଝାପ୍ସା ଦେଖାଯାଉଛି ନା ସବୁ ଆଗ ଭଳି ଠିକ୍ ଅଛି ଖାଲି ଆମ ଭାବନା ବଦଳିଛି କାଗଜ ବହିରୁ ଇ ବୁକ୍ ଓ ସେହି କ୍ରମରେ ସାଇଟ୍ ୱାର୍ଲଡର ପ୍ରୟାସକୁ ନେଇ ସେ କେତେ ଆଶାବାଦୀ ମହାମହିମ ରାଜ୍ୟପାଳ ମାନ୍ୟବର ଶ୍ରୀଯୁକ୍ତ ଗଣେଶୀ ଲାଲଜୀ ସମ୍ଭାଦ ପରିବାରର ପ୍ରମୁଖ ସଦସ୍ୟା ଶ୍ରୀମତୀ ତନୟା ପଟ୍ଟନାୟକ ଶ୍ରଦ୍ଧେୟ ଶ୍ରୀ ଜଗଦେବ ସୁଧିବୃନ୍ଦ ଆଜି ଓଡ଼ିଆ ଭାଷା ସାହିତ୍ୟ ଏବଂ ଆମ ସମସ୍ତଙ୍କ ପାଇଁ ଏକ ବିଶେଷ ଆନନ୍ଦର ଦିନ ଏହି ଭବ୍ୟ ଅନୁଷ୍ଠାନରେ ମୋତେ ନିମନ୍ତ୍ରିତ କରିଥିବାରୁ ସମସ୍ତ ଉଦ୍ୟୋକ୍ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି ପିଲାଦିନରୁ ମୁଁ ସାହିତ୍ୟ ଓ ଛାପା ଅକ୍ଷରର ପରିବେଶରେ ବଢ଼ିଆସିଥିଲି ସକାଳୁ ଆଖି ଖୋଲିଲେ ହାତ ଚାଲି ଯାଉଥିଲା ତକିଆ ତଳେ ରଖିଥିବା ବହିକୁ राती रे शोवा बेळ छापा अक्षर देखु देखु आखी बंद होईल छापा बहिर बाहेर साहित्य रे आउ गोटी पृथ्वी पारे से मु थाईपरेविषयी मुतवेळी भी पार एकथा ठीक इतिहास रे पढिली प्राचीन मानव समाज कथा जेउठी प्राधान्य थांबला श्रुतीर शुणी शुणी मनखले गोटीए पिढी रु आउ गोटीए पिढी किंतु लेखनी मुनरे भाषा लिपिबद्ध लिपिद्ध हापर ସ୍ମୃତିର ପ୍ରାଧାନ୍ୟ କମିବାକୁ ଲାଗିଲା ଲିଖିତ ଭାଷାକୁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଧରିନିଆଗଲା ସେହିଭଳି ଧାରଣାରେ ମୁଁ ମଧ୍ୟ ବହୁତ ଦିନ ସେଇଆ ଭାବି ନେଇଥିଲି ସାହିତ୍ୟ ଓ ସ୍ମୃତିର ଯେ ଅନ୍ତରଙ୍ଗ ସମ୍ପର୍କ ଥାଇପାରେ ତାହା ନେଇ ଗଭୀର ଭାବରେ ଚିନ୍ତା କରିନଥିଲି ଭୁଲି ଯାଇଥିଲି ଯେ ମୁଦ୍ରଣ ଶିଳ୍ପର ବୟସ ସ୍ମୃତିର ସମୟକାଳ ତୁଳନାରେ ଅନେକ କମ୍ ବହି ପଢାରୁ କ୍ରମଶଃ ଲେଖା ଲେଖି ପ୍ରତି ମୋର ଆଗ୍ରହ ସୃଷ୍ଟି ହେଲା ମୁଁ ମୋର ବାସ୍ତବ ଲେଖିକା ଜୀବନ ଆରମ୍ଭ କଲି କ୍ଷୁଦ୍ର ଗଳ୍ପରୁ ସେତେବେଳେ ମୋ ବାହାଘର ହୋଇସାରିଥିଲା ଏବଂ ମୋ ପାଖରେ ମୋ ସ୍ୱାମୀ ସୁବ୍ରତଙ୍କ ମା ରହୁଥିଲେ ମା ବେଶ କିଛି ବର୍ଷ ଆଗରୁ ଅସୁସ୍ଥତା ଯୋଗୁଁ ତାଙ୍କର ଦୁଇ ଆଖି ହରାଇ ବସିଥିଲେ ଏହା ହୁଏତ ତାଙ୍କ ଭିତରେ କିଛି ଯନ୍ତ୍ରଣା ଥିଲା କିନ୍ତୁ ସେ କେବେ ହେଲେ ତାକୁ ବାହାରକୁ ପ୍ରକାଶ କରିବାକୁ ଦେଉନଥିଲେ ନିଜର ସବୁ କାମ ନିଜେ କରିଲେ ମଧ୍ୟ ତାଙ୍କର ଯେଉଁ ପ୍ରିୟ ରୁଚି ବହି ଓ ଖବରକାଗଜ ପଢ଼ି ନ ପାରିବାର ଦୁଃଖ ସେ ସବୁବେଳେ ସେ ବିଷୟରେ କହୁଥିଲେ ସେଥିପାଇଁ ସକାଳେ ଚାହା ପିଇବା ବେଳେ ସୁବ୍ରତ ତାଙ୍କୁ ଖବରକାଗଜ ପଢ଼ି ଶୁଣଉଥିଲେ ଦିନେ ଶାଶୁ ମୋତେ କହିଲେ ତମ ପରା ଗପ ଲେଖୁଛ ତମର ଗୋଟିଏ ଗପ ଶୁଣ ସେଇଠୁ ଆରମ୍ଭ ହେଲା ତାଙ୍କୁ ଗପ ପଢ଼ି ଶୁଣେଇବାର ଗୋଟିଏ ପର୍ବ কাহাণী প্রভাব অনুসারে মুখিলি তাহরে বিভিন্ন ভাবর প্রতিফলন তা দেখি মু আশ্চর্য হলি যেত খুশি হলি সেটি এর কিছু বর্ষ পরে আমার ঝিউ মানে যেতবাদ পাঠ পড় বয়স আসিগলে মুখাইব আর অক্ষর চিনি চিনি কিছুটা ওড়িয়া পড়া শিখিগলে সেশা বাহে কত পু দেশ বাহে র ଓଡ଼ିଆ ପଢ଼ା ଚାଲୁ ରଖିବା ସେମାନଙ୍କ ପାଇଁ ସମ୍ଭବ ହୋଇନଥିଲା ସେତେବେଳେ ସେମାନଙ୍କ ଦିଦିରେ ମୁଁ ପିଲାଙ୍କ ଓଡ଼ିଆ ବହିରୁ ଛୋଟ ଛୋଟ ଗପ କବିତା ପଢ଼ି ସେମାନଙ୍କୁ ଶୁଣୁଥିଲି ପ୍ରାୟ ସେହି ସମୟରେ ମୋର ଜଣେ ପରିଚିତ ଆମେରିକାନ୍ ମହିଳା ମୋତେ କହିଥିଲେ ଯେ ସେ ସ୍କୁଲ କଲେଜରେ ଯେତିକି ବହି ପଢ଼ିଥିଲେ ଏଇ କେତେ ବର୍ଷ ଚାକିରିରେ ସେ ତାଲିକାର ସଂଖ୍ୟା ଟପି ସାରିଲାଣି କାରଣ ସେ ଦେଢ଼ ଘଣ୍ଟା ଗାଡ଼ି ଚଲେଇ ଘରୁ ଅଫିସ୍ ଯିବାବେଳେ এবং পু সেই দেড় ঘণ্টা অফিস রু ঘর ফেরা বেড়ে কেবল অডিও বুক শু শু আসতি ভিড় রাস্তায় গাড়ি ক্লান্তি হজি যায় বাটই জনা পড়ে নি সেত প্রথমথরপা ভাষার অডিও বুক করা কথা মো মনক আসিলা এবং মুহলি কিন্তু অসম্ভব কথা মু চিন্তা করুচি ওড়িশার এমিতি কিছু করা সম্ভব নুহ এ প্রায় কোড়িয়ে বর্ষ তল কথা ଏବେ ସମୟ ବଦଳିଛି ଚିନ୍ତାଧାରା ବଦଳିଛି ଆଉ ସବୁଠୁ ବଡ଼ କଥା ଆମ ହାତ ପାଆନ୍ତାରେ ରହିଛି ଆଧୁନିକ ଟେକ୍ନୋଲୋଜି ତାହେଲେ ଅଡ଼ିଓ ବୁକ୍କୁ ଆମେ ଆପଣାର ବା କରିବା ନାହିଁ କାହିଁକି ମୋ ମତରେ ଅଡ଼ିଓ ବୁକ୍ର ସାତଟି ପ୍ରଧାନ ଉତ୍କୃଷ୍ଟତା ରହିଛି ପ୍ରଥମ ଯେଉଁମାନଙ୍କ ଆଖିଜନିତ କୌଣସି ସମସ୍ୟା ରହିଛି ସେମାନଙ୍କ ପାଇଁ ଅଡ଼ିଓ ବୁକ୍ ଏକ ବିରାଟ ବରଦାନ ତିରିଶ ଚାଳିଶ ବର୍ଷ ତଳେ ମୋ ଶାଶୁଙ୍କୁ ପଢ଼ି ଶୁଣିବା ପାଇଁ ଆମର ସମୟ ଥିଲା କିନ୍ତୁ ଏବେ ଜୀବନଯାତ୍ରା ଜଟିଳ କେତେଜଣ ମଣିଷ ବ୍ୟସ୍ତ ଜୀବନରୁ ସମୟ କାଢ଼ିପାରିବେ ଦ୍ୱିତୀୟ ଓଡ଼ିଶାର ମଣିଷମାନେ ଏବେ ପୃଥିବୀର ବିଭିନ୍ନ ସ୍ଥାନରେ ରହୁଛନ୍ତି ବ୍ୟବହାର ଅଭାବରୁ ସେମାନଙ୍କ ମଧ୍ୟରୁ ଅନେକ ଓଡ଼ିଆ ଭାଷାରେ କଳଙ୍କି ଲାଗି ଆସିଲାଣି ତାକୁ ଦୂର କରିପାରିବ ଅଡ଼ିଓ ବୁକ୍ କହିବା ବାହୁଲ୍ୟ ଏହାଦ୍ୱାରା ସେମାନଙ୍କର ଭାଷାର ଶୈଳୀ ତଥା ଉଚ୍ଚାରଣ ଉନ୍ନତ ହେବ ତୃତୀୟ ଅଡିଓ ବୁକ୍ ଦ୍ୱାରା ସମୟର ଅପଚୟ ହେବ ନାହିଁ ବସ୍ରେ ଟ୍ରେନ୍ରେ ଯାତାୟତ କରିବା ସମୟରେ ଏୟାରପୋର୍ଟରେ ବସିଥିବା ସମୟରେ ଅଡିଓ ବୁକ୍ ମାଧ୍ୟମରେ ସମୟ ସୁନ୍ଦର ଭାବରେ କଟିଯିବ ଚତୁର୍ଥ ବିଷୟଟି ଯୁବପିଢ଼ି ପାଇଁ ଅଧିକ ପ୍ରଯୁଜ୍ୟ ଅଡିଓ ବୁକ୍ ଶୁଣିବା ଦ୍ୱାରା ସେମାନଙ୍କର ଚିନ୍ତାଧାରା ପ୍ରଭାବିତ ହେବ ସେମାନଙ୍କର ମନ ଦେଇ ଶୁଣିବାର ଅଭ୍ୟାସ ବଢ଼ିବ ବିଭିନ୍ନ ବିଷୟକୁ ଗଭୀର ଭାବରେ ବିଶ୍ଳେଷଣ କରିବାର କ୍ଷମତା ମଧ୍ୟ ବୃଦ୍ଧି ପାଇବ ଅନେକ କହନ୍ତି ବର୍ତ୍ତମାନର ପୃଥିବୀରେ ବିଭ୍ରାନ୍ତ ହେବା ଭଳି ଏତେ ଘଟଣା ଘଟୁଛି ଯେ ମଣିଷମାନଙ୍କର ଅଭିନିବେଶ ଆଟେନ୍ସନ୍ ସ୍ପାନ୍ ହ୍ରାସ ପାଉଛି ନିୟମିତ ଭାବରେ ଅଡିଓ ବୁକ୍ ଶୁଣିଲେ ମନୋଯୋଗ କରିବାର କ୍ଷମତା ମଧ୍ୟ ବଢିବ ষষ্ঠ বিষয়টি হল শক্তি। উপাদেয় বা সুন্দর বহিটিয়ে পড়লে তা আমুই যায়। এবং মন ভিতরে সাইতি হয়ে রই যায় অর্থাৎ পরোক্ষ ভাবে আমার শক্তি বৃদ্ধি পায়ে সপ্তম বিষয়টি নেই এবে পৃথিবী বিভিন্ন পরে বহুল চর্চা চাল বৈজ্ঞানিক তথা কথা। ଅଡ଼ିଓ ବୁକ୍ ସହିତ ସ୍ୱାସ୍ଥ୍ୟର ଘନିଷ୍ଠ ସମ୍ପର୍କ ରହିଛି ବିଶେଷ କରି ମାନସିକ ସ୍ୱାସ୍ଥ୍ୟର ପିଲା ହୁଅନ୍ତୁ କି ବଡ଼ ଆଧୁନିକ ସମାଜରେ ସମସ୍ତଙ୍କୁ ବହୁ ରକମର ମାନସିକ ଚାପ ଦେଇ ଗତି କରିବାକୁ ପଡ଼ୁଛି ବହିଟିଏ ପଢ଼ିଲେ ଆମ ମନ ଅନ୍ୟ ଏକ ଜଗତକୁ ଚାଲିଯାଏ ଏବଂ ଅନେକ ମାତ୍ରାରେ ଶାନ୍ତ ହୋଇଯାଏ କିନ୍ତୁ ସବୁବେଳେ ସବୁ କ୍ଷେତ୍ରରେ ବହିଟିଏ ପଢ଼ିବା କ'ଣ ସମ୍ଭବ ଛାପା ଅକ୍ଷରରେ ଆଖି ରଖିବା ମଧ୍ୟ ଏକ ରକମର ଚାପ ଏହାର ଏକ ପ୍ରଧାନ ପ୍ରତିବଦଳ ହେଲା ଅଡିଓ ବୁକ୍ ଅଡ଼ିଓ ବୁକ୍ର ଉପାଦେୟତା ସମ୍ପର୍କରେ ମୁଁ ଯାହା ଯାହା କହିଲି ତାହା ସହିତ ଅନେକ ମୋ ସହିତ ଏକମତ ହେବ ବୋଲି ମୁଁ ଆଶା କରୁଛି କିନ୍ତୁ ସବୁଠାରୁ ବଡ଼ ଜିନିଷଟି ଯାହା ତାର କୌଣସି ଅବତାରଣା ମୁଁ ଏପର୍ଯ୍ୟନ୍ତ କରିନାହିଁ ଅଡିଓ ବୁକ୍ ଆମ ଭିତରେ ଭାବ ଓ ଆବେଗର ଯେଭଳି ପରିପ୍ରକାଶ କରିପାରେ ତାହା ଅନନ୍ୟ ଫକୀର ମୋହନଙ୍କ ରେବତୀ ଗୋଦାବରୀ ମହାପାତ୍ରଙ୍କ ମାଗୁଣୀର ଶଗଡ଼ ଆମ ଆଖିକୁ ଲୁହ ଆଣିଦିଏ ସଚି ରାଉତରାୟଙ୍କର ପଲିଶ୍ରୀ କାନରେ ଢାଳି ଦିଏ ଅମୃତର ଧାରା ଗୋପୀନାଥ ମହାନ୍ତିଙ୍କ ପରଜାର ଶୁକ୍ରୁଯାନୀ ପାଇଁ ଆମେ ବ୍ୟଥିତ ହେଉ ତା'ର ମାନସିକ ଯନ୍ତ୍ରଣା ଆମକୁ ମର୍ମାହତ କରେ ଏଭଳି ଭାବାବେଗର ତୁଳନା କାହିଁ ଉଦୟଗିରି ଫାଉଣ୍ଡେସନ୍ ସହ ଜଡ଼ିତ ହୋଇଥିବା ପ୍ରତିଟି ବ୍ୟକ୍ତିବିଶେଷଙ୍କୁ ବିଶେଷ କରି ଶ୍ରୀ ଜଗଦେବଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏହି ପ୍ରୟାସକୁ ସଫଳ କରିବା ଏବଂ ଓଡ଼ିଆ ଭାଷାକୁ ପରବର୍ତ୍ତୀ ପିଢ଼ି ମାଧ୍ୟମରେ ବଞ୍ଚାଇ ରଖିବାର ଦାୟିତ୍ୱ ଏବେ ଆମ ସମସ୍ତଙ୍କର ଧନ୍ୟବାଦ ନମସ୍କାର ଅନୁଭୂତି ଆଗାମୀ ରାସ୍ତାକୁ ସହଜ କରେ ପରିବର୍ତ୍ତନ ସହ ନିଜକୁ ପରିବର୍ତ୍ତିତ କରି ଆଗକୁ ବଢ଼ିବା ସମୟର ଆହ୍ୱାନ କିନ୍ତୁ ମାଟି ସହ ସମ୍ପର୍କ ତୁଟାଇ ଆକାଶରେ ଉଡ଼ିବା ସମ୍ଭବ ନୁହେଁ ତାହା ଶ୍ରୀମତୀ ବାଗ୍ଚଙ୍କ କଥାରୁ ଆମେ ଜାଣିଲୁ